ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଗୋଟେ ନୂଆ ବ୍ଲଗ୍ରେ ଶୁଭ ସକାଳ। ତ ଆମେ ସକାଳୁ ସକାଳୁ ବାହାରେ ପଡ଼ିଥିଲୁ। ଯେଉଁ ଭଳିଆ ଖରା ହେଉଛି, ଆପଣ ଦେଖିପାରୁଥିବେ ପାହାଡ଼ର ସୌନ୍ଦର୍ଯ୍ୟ। ଏ ସୁନ୍ଦର ଏଇ ଜାଗାଟା କେଉଁ ଏରିଆଟା, କିଏ କହିପାରିବ? ନିହାତି ଭିଡ଼ିଓ ଦେଖନ୍ତୁ ଆଉ କୁହନ୍ତୁ ଏଇଟା କେଉଁ ଜାଗା। ଏ ଜାଣିଥିବ ତ 100% କହିଦେବ ଥରକରେ ଗେସ୍ କରିକି। ତ ଗେସ୍ କରି କୁହନ୍ତୁ ଏଇଟା କେଉଁ ଜାଗା। ତ ଖରା ଆପଣ ଦେଖିପାରୁଥିବେ, ଗାଡ଼ି ମଟର ଗୋଟେ ବି ନାହିଁ। ମୁଁ ହେଲମେଟ୍ ପିନ୍ଧିକି ମାଡ଼ି ଚାଲିଛି କାମକୁ। ତ ପାଖାପାଖି 2ଟା ହେଲାଣି। ତ ମୋର ଅବସ୍ଥା ଆପଣ ଦେଖିପାରୁଥିବେ, କିଛି କାମ ଦେଉନି। ଏସି ଫେସି ଖରାରେ କିଛି କାମ ଦେଉନି। ତ ମୁଁ ବାହାରି ପଡ଼ିଥିଲି କାମରେ। ତ ଜୋର ଭୋକ ଲାଗିଥିଲା। ତ କାମ ସାରିଲା ପରେ ମୁଁ ଗୋଟେ ବଢ଼ିଆ ଜାଗାରେ ଖାଇଥିଲି। ତ ଆପଣ ନିହାତି ଭାବରେ ଯଦି ଭିଜିଟ୍ କରୁଛନ୍ତି ସେ ଏରିଆକୁ, ତ ନିହାତି ଭାବରେ ସେଠି ଜାଗାରେ ଖାଆନ୍ତୁ। ମୁଁ କହୁଛି, ବିନା ପିଆଜ ରସୁଣରେ କେତେ ସୁନ୍ଦର ଖାଇବା ଦେଖନ୍ତୁ ଆପଣ। ହୋଟେଲରେ ଲୋକ କେବଳ ମିଲ୍ ହିଁ ଖାଉଛନ୍ତି। ତ ପତ୍ରରେ ସେ ଦିଅନ୍ତି ଆପଣ, ଖଲି ପତ୍ରରେ। ଆପଣ ବିଶ୍ୱାସ କରିବେନି, ଟେଷ୍ଟ ଏତେ ସୁନ୍ଦର। ଆଉ ଆପଣ ଆଇଟମ୍ ପାଇଯିବେ ଭାତ ଡାଲି, ମାନେ ଘର ଭଳିଆ ପୁରା ଭାତ ଡାଲି, ପୁରା ମୋଟା ଡାଲି, ଏମିତି ନାହିଁ ଯେ ପାଣିଆ ଡାଲି, ପୁରା ଭାତ ଡାଲି। ଆଉ ତାଙ୍କର ଗୋଟେ ସାଧା ତରକାରୀ, ଯେଉଁଟା ବିନା ପିଆଜ ରସୁଣରେ, ପାମ୍ପଡ଼, ରାଶି ପାମ୍ପଡ଼, କାକୁଡ଼ି ସାଲାଡ଼, ପୁରା ଘର ଭଳିଆ କାକୁଡ଼ି ସାଲାଡ଼, ଦହି ପଡ଼ିକି ଆପଣ ଦେଖିପାରୁଥିବେ। ତା ସହିତ ଆଳୁ ଚକଟା ଆଉ ଗୋଟେ ଭଜା। ଆଉ ଟେଷ୍ଟ ଏତେ ସୁନ୍ଦର, ଆପଣ ବିଶ୍ୱାସ ବି କରିପାରିବେନି ଯେ ଦେଖିପାରୁଥିବେ ଆପଣ, ମୁଁ ଖାଉଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ପ୍ରଥମ ବାଇଟ୍ ମୁଁ ନେଲି। ତ ପାମ୍ପଡ଼ଟା ଦେଖନ୍ତୁ। ନିହାତି ଭାବରେ ଆପଣ ଏ ଜାଗାରେ ଯିଏ ବି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଥରେ ଖାଆନ୍ତୁ। ତ ଆପଣ ନିହାତି ଭାବରେ ତା'ର ଦିବାନା ହେଇଯିବେ। ହୋଟେଲ ନାଁ ହେଉଛି ହୋଟେଲ ତୃପ୍ତି ହୋଟେଲ, ଯେଉଁଟାକି ଆପଣଙ୍କର ରହିଛି ଟାଙ୍ଗି ଚାନ୍ଦପୁରରେ, ମାନେ ଟାଙ୍ଗି ଚାନ୍ଦପୁର ମାର୍କେଟ ଉପରେ ରହିଛି, ଯେଉଁଟାକି ଆପଣଙ୍କର ଯେଉଁ ବାଲୁଗାଁ ରହୁଛି, ବାଲୁଗାଁ ପଛକୁ ନାଚୁଣି, ତା ପଛଟା ହେଲା ଆପଣ ଟାଙ୍ଗି ଚାନ୍ଦପୁର। ତ ସେଇଟା ହୋଟେଲ ତୃପ୍ତି। ଯେଉଁମାନେ ବି ଖାଇଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଖାଇବା ଏକଦମ ସୁନ୍ଦର ଖାଇବା ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍। 80 ଟଙ୍କା ନେଉଥିଲେ, ମୁଁ ପୂର୍ବ ଥର ଖାଇଥିଲି। କିନ୍ତୁ ଯେହେତୁ ପ୍ରାଇସ୍ ବଢ଼ିଛି, ଗ୍ୟାସ୍ର ରେଟ୍ ବଢ଼ିଛି, ସମସ୍ତ ତ ରେଟ୍ ଆପଣ ବଢ଼େଇଛନ୍ତି, ଦେଖିଛନ୍ତି। ପର୍ ପିସ୍ ମାନେ ପର୍ ଆଇଟମ୍ ଉପରେ 20 ଟଙ୍କା ଲେଖା ସମସ୍ତଙ୍କର ରେଟ୍ ଚାର୍ଜେସ୍ ବଢ଼ିଛି। ତ ସେ ଭାଇ ବଢ଼େଇଛନ୍ତି ମାତ୍ର 10 ଟଙ୍କା, ମାନେ 90 ଟଙ୍କା କରିଛନ୍ତି ମିଲ୍ଟା, ଯେଉଁଟାକି ବିନା ପିଆଜ ରସୁଣରେ। ଖାଇବା ଏତେ ସୁନ୍ଦର, ଆପଣଙ୍କର ଆତ୍ମା ଶାନ୍ତି ହେଇଯିବ। ତ ଆପଣ ଦେଖିପାରୁଥିବେ, ଅବସ୍ଥା ପୁରା ଢିଲା। ଯେଉଁଭଳିଆ ଗରମ ହେଉଛି, ଯେଉଁଭଳିଆ ଗୁଳୁଗୁଳ ହେଉଥିଲା, ତ ସେପଟ ଏରିଆ ଯେହେତୁ ପାହାଡ଼ ଏରିଆ, ଆଉ ବହୁତ ଗରମ ହେଇଥିଲା ସେଦିନ। ତ ଏଇ କିଛି ଦିନ ହେବ ପୁରା ହିଟ୍ ୱେଭ୍ ଗୋଟେ ଚାଲିଛି, ସାରା ଓଡ଼ିଶା ନୁହଁ, ସାରା ଭାରତରେ। ତ ସବୁଆଡ଼େ ହିଟ୍ ୱେଭ୍ ଚାଲିଛି। ତ ନିହାତି ଭାବରେ ସତର୍କ ରୁହନ୍ତୁ ହିଟ୍ ୱେଭ୍ରୁ, ନିଜ ସ୍ୱାସ୍ଥ୍ୟ ଧ୍ୟାନ ଦିଅନ୍ତୁ, ଛତା ନେଇକି ଯୁଆଡ଼େ ଅଛନ୍ତି ବାହାରକୁ ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।